ओबीसी संरक्षण प्रसंगे धर्मेन्द्र ट्वीट पर बीजेडी जवाब संगठन संपादक प्रणव प्रकाश दास पचारे मध्यप्रदेश में कहीं ओबीसी को देपारे बीजेपी धर्मेन्द्र कहते सुप्रीमकोर्ट राय पुनर्विचार कहीं आवेदन कलानी रेभेन्सा विश्वविद्यालय करतृपक्ष को सीएमसी नोटिस क्यों परिस्थितर छात्र छात्री कटका उल्लंघन कले कारण दर्शाईवा निर्देश गतल भाइराल होता फिजुआल जगत सिंहपुर नुआवर्ष लगला कटका 25 डिसेंबर रो जनवरी 2 पर्यंत धर्मानुष्ठान दर्शन बंद जीरो नाइट सेलिब्रेशन मना सेपटे बड़दिन विश्वव्यापी सतर्कता आमेरिका ऑस्ट्रेलिया रे शताधिक विमान बातिल देश में 24 घंटे 122 नुआ ओमिक्रॉन संक्रमित चिन्हट 358 पहुंचला आक्रांत संख्या सुस्थ हेले 114 अधिकांश आक्रांत गुरुतर होता रिपोर्ट चिंता बढ़ाऊ महाराष्ट्र दिल्ली एपटे मध्यप्रदेश पर यूपी में लागू है नाइट कर्फ्यू कानपुर आईआईटी रा बड़ आकलन फेब्रुआरी 3 बेलू भारत में शीर्षे पहुंची पारे संक्रमण तृतीय लहर रा कारण हो पारे ओमिक्रॉन उठा दुकानी को मिला कोविड सहायता जनक 3000 टंका लेखाएं सहायता प्रदान कले मुख्यमंत्री उपकृत हेबे 1 लाख रु अधिक उठा दुकानी परलोक वरिष्ठ राजनेता रामकृष्ण पटनायक चिकित्साधीन अवस्था देहांत होता परिवार लोकों सूचना बासभवन में शेष दर्शन कर श्रद्धांजलि दे राजनेता और संपर्क शोक प्रकाश कले मुख्यमंत्री केन्द्रमंत्री पीसीसी सभापति धान बिक्री चाषी हीनस्था होनाक आसला सांघातिक तथ्य खाद्य जोगाण मंत्री सूचना राज्य में धरा पड़े 26000 भूत चाषी बंचिपार 1600 कोटी टंका ओमिक्रॉन भय भितर गतकाल रेभेन्सा विश्वविद्यालय जो चित्र आसा समस्त व्यथित करा राज्य में आलोड़न सृष्टि करतृपक्ष कारण दर्शा नोटिस जारी करते कटक महानगर निगम करतृपक्ष महामारी आईन अनुसार उल्लंघनकारी विरोध में कार्यानुषान ओमिक्रॉन को नहीं भय बढ़ुता बेले रेभेन्सा विश्वविद्यालय परिसर एपरी एक भिजुआल आसा जहां महामारी भय को आहरी बढ़ाईला कोरोनार नुआ प्रजाति को नहीं सारा विश्व में हईचई खेली जाता बेले बहु संख्यक लोक एकाठी हो नाच गीत मस्कुल थे कोरोना कटकणा को खातिर नक एकाठी होते छात्र छात्री रेभेन्सा वार्षिक आथलेटिक्स मीट सर पर छात्र छात्री मैंने गीतर ताले ताले नाचुते सब बड़ कथा हो समय कहारी मुहरे मास्क नाला कि सामाजिक दूरता कटकणा को कहीं भी मानि नथिले कल कमिशनर मैडम भिसी आउ रजिस्टर सहित कथी और वार्न कराई सरकार निर्दिष्ट गाइडलाइन थी भायोलेसन करोलेट करेंगे ह्यूज गैदरिंग कराइले से जो स्पोर्ट्स कमिटी अच्छी रेभेन्सा कलेज आम आज शोकस करुँ और जहाँ डिजास्टर मैनेजमेंट आक्ट 2005 अनुसार से पेनाल्टी कर डिस्कसन अथॉरिटी सहित गत काली आलोचना होती से पुणी आज गोटे प्रोग्राम था जहाँ आम इनविटेशन कार्ड रु कल देखी लोकाल आईएसी सहित कल मु कथा है लोकाल आईएसी बीसी रजिस्टर और जो मैंने अर्गानाइजर अच्छा से सहित कथी से जो गवर्नमेंट गाइडलाइन अच्छी जहाँ कोविड रो प्रोटोकॉल अच्छी से मानिक जहाँ भी करेंगे आउ फर्दर से नक वार्न कराई इन एडिशन स्पोर्ट्स कमिटी को आज आम शोकोज कर हाँ निश्चित भाव में कल से सहित डिस्कसन वार्न कराई गैदरी करें कथ ए संपर्क में अधिक सूचना प्रतिनिधि समीर रंजन चौधरी आम सहित जोड़ी होती समीर रंजन गतकाल वीडियो भाइराल होगा विभिन्न प्रश्न उठिया परे आज कार्यानुष्ठान ग्रहण कर प्रकृत में कर्तृपक्ष को कौन दर्शाई कारण दर्शा नोटिस केमी दि जा संग्राम देखो महानगर निगम कार्यालय सूत्र जहाँ सूचना मिली और डेप्युटी कमिश्नर अभिषेक राउत जहाँ सूचना देखते कि निहत 22 तारीख रात में जो भिजुआल बर्तन कनक न्यूज चलुच्चे और ये विषय में आलोचना करुचे ये केवड़ा केवड़े जो सरकारी कोविड गाइडलाइन बर्तन राज्य में जारी रही संपूर्ण रूप उल्लंघन अर्थात महानगर निगम निज तरफ स्पष्ट कि रेभेन्सार कोविड गाइडलाइन उल्लंघन कर द्वितीय कथा रेभेन्सार स्पोर्ट्स कमिटी अर्थात जो मैंने आथलेटिक मीट आयोजन करते शो कॉज नोटिस जारी कराई अर्थात से शो कॉज नोटिस जवाब रखिए कि क्यों परिस्थिति से कार्यक्रम आयोजन करते कार्यक्रम आयोजन समय से कोविड नियम किभ पालन हम
ତା'ଉପରେ ନଜର ଦେଇଥିଲେ କି ନାହିଁ, ଏବଂ ଯଦି ନଜର ରଖିଥିଲେ ତେବେ ଏଭଳି ଗ୍ୟାଦରିଂ କ'ଣ ପାଇଁ ହେଲା। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଅବିନାଶ ରାଉତ ଯିଏକି ଡେପୁଟି କମିଶନର କହିଛନ୍ତି କି ଯେତେ ସଂଖ୍ୟାରେ ପିଲାଙ୍କୁ ଆମେ ଭିଜୁଆଲରେ ଦେଖିପାରୁଛୁ, ଅର୍ଥାତ୍ ଏହା ସ୍ପଷ୍ଟ କରୁଛି କି ଯେତିକି ସଂଖ୍ୟକ ପିଲାକୁ ନେଇ ଆୟୋଜନ କରିବାର ଥିଲା ସେ ସବୁ କୌଣସି ପ୍ରକାର ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରାଯାଏ ନାହିଁ। ସଂଗ୍ରାମ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005, ଏହି ଆଧାର ଅନୁଯାୟୀ ହିଁ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଅର୍ଥାତ୍ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବେ ଆୟୋଜନ କରିଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଗଣମାଧ୍ୟମରେ ଘୁରି ବୁଲୁଛି, ରାଜ୍ୟରେ ମହାମାରୀ ସମୟରେ ଏଭଳି ଚିତ୍ର କେଉଁ ନା କେଉଁଠି ରେଭେନ୍ସା କର୍ତ୍ତୃପକ୍ଷ କିଭଳି ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି ତାହା ସ୍ପଷ୍ଟ କରୁଛି। ଏଥିପାଇଁ ମହାନଗର ନିଗମ କମିଶନର ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଶୋ କଜ ତାଙ୍କୁ ଦର୍ଶାଯାଇଛି ସେ ଶୋ କଜର ଉତ୍ତର ମଧ୍ୟ ସେମାନଙ୍କୁ ରଖିବାକୁ ପଡ଼ିବ। ଏବଂ ଅନ୍ୟପଟେ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ହେଲେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଏ ସେ ସମ୍ପର୍କ ମଧ୍ୟ କଟକ ଡିସିପି ଯାହା ପ୍ରତିକ୍ରିୟା ଦେଇଛନ୍ତି କି ଯେ ଲୋକାଲ ଆଇଆଇସି ରହିଛନ୍ତି, ଅର୍ଥାତ୍ ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ମ୍ୟୁନିସିପାଲିଟି କମିଶନର ମଧ୍ୟ ଆଲୋଚନା କରିଛନ୍ତି କି ସେଠାରେ ପୋଲିସ ଉପସ୍ଥିତ ଥିଲା କି ନାହିଁ, ରେଭେନ୍ସା କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ କି ନାହିଁ, ଏବଂ ଯଦି ଏତେ ସଂଖ୍ୟାରେ ପିଲାଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ ହେଉଥିଲା ତେବେ ପୋଲିସ ପାଖରେ ଏ ସମ୍ପର୍କରେ ଖବର ପୂର୍ବରୁ ଥିଲା କି ନାହିଁ। ଅର୍ଥାତ୍ ବର୍ତ୍ତମାନ ରେଭେନ୍ସା କର୍ତ୍ତୃପକ୍ଷ ଯାହା କରିଛନ୍ତି ଏବଂ ଯେଉଁ ଭିଡ଼ିଓ ଚିତ୍ର ବର୍ତ୍ତମାନ ଗଣମାଧ୍ୟମକୁ ଆସିଛି ସେ ସମ୍ପର୍କରେ ମହାନଗର ନିଗମର ମଧ୍ୟ ସୋକଜ ମାଗିଛି, ଏବଂ ଏଥିସହିତ କଟକ ଡିସି ମଧ୍ୟ ପୁରା ଘଟଣାକୁ ଗମ୍ଭୀରତା ସହ ନେଇ ସ୍ଥାନୀୟ ଥାନା ଅଧିକାରୀ ଯେ ସେ ପୁରା ଘଟଣା ବିଷୟରେ କ'ଣ କ'ଣ ତଥ୍ୟ ରହିଛି, କ'ଣ ଖବର ଦିଆଯାଇଥିଲା କି ନାହିଁ, ଏ ସମ୍ପର୍କରେ ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି। ଅର୍ଥାତ୍ ଦୁଇ ଦୁଇଟି ଡିପାର୍ଟମେଣ୍ଟ, ଗୋଟିଏ ହେଉଛି କମିଶନରେଟ୍ ପୋଲିସ, ଗୋଟିଏ ହେଉଛି କଟକ ମ୍ୟୁନିସିପାଲିଟି କର୍ପୋରେସନ, ଏ ଦୁଇ ଦୁଇ ଜଣ ବର୍ତ୍ତମାନ ଏ ଘଟଣାକୁ ଖାନତଲାସ କରୁଛନ୍ତି। ହେଲେ ଅନ୍ୟପଟେ ରେଭେନ୍ସା କର୍ତ୍ତୃପକ୍ଷ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନ ମିଳିଥିବା ସତ୍ତ୍ୱେ ମଧ୍ୟ ଯାହା ସୂଚନା ମିଳୁଛି, ସ୍ପୋର୍ଟସ୍ କମିଟି ଯେଉଁମାନେ ଆଥଲେଟିକ୍ ମିଟ୍ର ଆୟୋଜନ କରିଥିଲେ ସେମାନଙ୍କୁ ରେଭେନ୍ସାର କୁଳପତି ମଧ୍ୟ ଏ ବିଷୟରେ ପଚରାଉଚରା କରିଛନ୍ତି। ଏଭଳି ଆୟୋଜନ ଆପଣମାନେ କାହିଁ କରିଥିଲେ ଏବଂ ଆପଣମାନେ ଆୟୋଜନ ପୂର୍ବରୁ କୋଭିଡ଼ ନିୟମ ମଧ୍ୟ ପାଳନ ହେବ କି ନାହିଁ ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଜାରି କରିଥିଲେ କି, ତାହା ପାଳନ ଠିକ୍ ଭାବେ ହେଉଛି କି ନାହିଁ ତାକୁ କୌଣସି କମିଟି ମନିଟରିଂ କରୁଥିଲା କି। ଦେଖନ୍ତୁ, ନାଚ ଗୀତ ଖୁସି ଏସବୁ ଅନ୍ୟ କଥା, ହେଲେ ଅନ୍ୟପଟେ ଯେଉଁ ମହାମାରୀ ପାଇଁ ଆମେ ସମସ୍ତେ ଏକଜୁଟ ହୋଇଛେ, ପ୍ରତିଟି ବ୍ୟକ୍ତିକୁ ଆମେ ଦର୍ଶାଉଛେ କି ଆପଣମାନେ ସଚେତନ ହୁଅନ୍ତୁ, ହେଲେ ସେ ସମୟରେ ଗୋଟେ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରୁ ଏଭଳି ଚିତ୍ର ଆସିବା କେଉଁ ନା କେଉଁଠି ଚିନ୍ତା ବଢ଼ାଇ ଦେଉଛି। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଛନ୍ତି କି ଏଇ ଯେଉଁ ଏତେ ବଡ଼ ଆୟୋଜନ କରାଯାଇଛି, ଆବଶ୍ୟକ ପଡ଼ିଲେ ଏ ଆୟୋଜନରେ ଯେଉଁ ଯେଉଁମାନେ ଥିଲେ, ଯେଉଁ ଯେଉଁମାନେ ନାଚ ଗୀତରେ ମସଗୁଲ ହୋଇଛନ୍ତି, ସମସ୍ତଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଗଲେ ମଧ୍ୟ କୌଣସି ସମସ୍ୟା ନାହିଁ। ଅର୍ଥାତ୍ ଏତେ ବଡ଼ ଭିଡ଼ ଦେଖି ଯେ କେହି ବି କହିପାରେ କି ସଂକ୍ରମଣ ବଢ଼ିବା ପାଇଁ, ସଂକ୍ରମଣ ନ ବଢ଼ିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଉଛେ ଇଏ ହେଉଛି ତାର ପୁରା ଓଲଟା। ଏବଂ 22 ରାତିରେ ରେଭେନ୍ସା କ୍ୟାମ୍ପସ୍ ଭିତରେ ସରକାରୀ କୋଭିଡ ଗାଇଡ଼ଲାଇନ୍ର ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ ହୋଇଛି, ଏକଥା ମହାନଗର ନିଗମର ପଦାଧିକାରୀ ଡେପୁଟି କମିଶନର ଅବିନାଶ ରାଉତ ସ୍ପଷ୍ଟ କରିଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁରରେ ବଡ଼ଦିନ ଓ ନୂଆବର୍ଷ ପାଇଁ ଲାଗିଛି କଟକଣା। ବଡ଼ଦିନ ନୂଆବର୍ଷ ସମେତ 5 ମନ୍ଦିର, ମସଜିଦ, ଚର୍ଚ୍ଚ ସମେତ ଧର୍ମାନୁଷ୍ଠାନଗୁଡ଼ିକରେ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲାଗୁ କରାଯାଇଛି। ନୂଆବର୍ଷରେ ଜିଲ୍ଲାର ମା ସାରଳାଙ୍କ ମନ୍ଦିର ସମେତ ଗୋରଖନାଥ ପୀଠ ଆଦିରେ ପ୍ରବଳ ଗହଳି ହୋଇଥାଏ। ପ୍ରବଳ ଭିଡ଼ ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି, ତେଣୁ ଜିଲ୍ଲାପାଳ ଏହି କଟକଣା ଲଗାଇଛନ୍ତି। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହା ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ ମନା ହୋଇଛି। ହୋଟେଲ, ପାର୍କ, କ୍ଲବ, ମଣ୍ଡପ ଓ ଅନ୍ୟାନ୍ୟ ଜନସମାଗମ ସ୍ଥାନଗୁଡ଼ିକରେ କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଘରେ ରହି ନୂଆବର୍ଷ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆବର୍ଷ ପାଳନ କରିବା ପାଇଁ କୌଣସି ସ୍ଥାନରେ ପିକ୍ନିକ୍ ମଧ୍ୟ ହୋଇପାରିବ ନାହିଁ। ତେବେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲାଇଜେସନ୍ ସଂଖ୍ୟା ବଢ଼ୁନଥିବାରୁ କଟକଣା କେତେ ଲଗାଇବା ଆବଶ୍ୟକ ସେ ନେଇ ବିଚାର କରିବାର ଆବଶ୍ୟକତା ରହିଛି। କାରଣ ପ୍ରଥମ ଓ ଦ୍ୱିତୀୟ ଲହର ପରେ ଅଣ୍ଟା ସଳଖୁଥିବା ଅର୍ଥନୀତି କଟକଣା ଲାଗିଲେ ପୁଣି ଥରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଓମିକ୍ରନ୍ ଭୟ ଯୋଗୁଁ ବଡ଼ଦିନ ପୂର୍ବରୁ ସାରା ବିଶ୍ୱରେ ସତର୍କତା ଦେଖାଦେଇଛି। ଆମେରିକାରେ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରାୟ 200 ବିମାନକୁ ବାତିଲ କରିଛନ୍ତି ବାଇଡେନ୍ ସରକାର। ସେପରି ଅଷ୍ଟ୍ରେଲିଆ ସରକାର ପ୍ରାୟ 100 ବିମାନ ବାତିଲ କରିଛନ୍ତି ଏବଂ ଯାତାୟତ ଉପରେ କଟକଣା ଲଗାଇଛନ୍ତି। ବଡ଼ଦିନ ଅବସରରେ ଯେମିତି କୌଣସି ସ୍ଥାନରେ ବି ବଡ଼ ଗହଳି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଦେଶରେ ଓମିକ୍ରନ୍ର ବଡ଼ ଲମ୍ଫ ଦିନକରେ ଚିହ୍ନଟ ହୋଇଛନ୍ତି ରେକର୍ଡ 122 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 358 ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ ତାମିଲନାଡୁରୁ 33 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ 23 କେସ୍ ଆସିଛି।
ସେପରି କର୍ଣ୍ଣାଟକରେ 12, ଦିଲ୍ଲୀ ଗୁଜରାଟରୁ 7 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଓଡ଼ିଶାରୁ ଗତକାଲି 2 କେସ୍ ଆସିଛି। ମହାରାଷ୍ଟ୍ରରେ ସର୍ବାଧିକ 88 ଓମିକ୍ରନ୍ ଆକ୍ରାନ୍ତ ଆସିଥିବା ବେଳେ ଦିଲ୍ଲୀରେ 67, ତେଲେଙ୍ଗାନାରେ 38, ତାମିଲନାଡ଼ୁରେ 34 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇସାରିଲେଣି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ରାଜ୍ୟ କଟକଣା ବଢ଼ାଇଛନ୍ତି। ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଆସନ୍ତାକାଲି ବଡ଼ ଦିନଠାରୁ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ରାତି 11ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହୁଛି। ଏହା ସହିତ ବିବାହ ଆଦି କାର୍ଯ୍ୟ ଉପରେ କଟକଣା ଲାଗୁ କରାଯାଇଛି। କୋଭିଡ୍ ନିୟମ ଅନୁସାରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ତା'ର ସୂଚନା ସ୍ଥାନୀୟ ପ୍ରଶାସନକୁ ଦେବା ପାଇଁ ପଡ଼ିବ। ଲୋକଙ୍କ ସୁରକ୍ଷା ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପରି ମଧ୍ୟପ୍ରଦେଶରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେବା ପରେ ପ୍ରଥମ ରାଜ୍ୟ ଭାବରେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲା ମଧ୍ୟପ୍ରଦେଶ। ରାତି 11ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଦେଶରେ ଓମିକ୍ରନ୍ ଆଣିବ ତୃତୀୟ ଲହର। ଆସନ୍ତା ଫେବୃଆରୀ 3 ତାରିଖରେ କୋଭିଡ୍ ସଂକ୍ରମଣ ସବୁଠୁ ଅଧିକ ରହିବ, ଏଭଳି ପୂର୍ବାନୁମାନ କରିଛନ୍ତି ଆଇଆଇଟି କାନପୁରର ଗବେଷକମାନେ। କରୋନାର ଏହି ନୂଆ ଭାରିଆଣ୍ଟ ଭାରତରେ ତୃତୀୟ ଲହର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଇଆଇଟି କାନପୁରର ରିପୋର୍ଟ ମୁତାବକ ଏବେକାର କୋଭିଡ୍ ଟ୍ରେଣ୍ଡ ଅନୁସାରେ ଡିସେମ୍ବର ମଧ୍ୟଭାଗରୁ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇସାରିଛି। ଫେବୃଆରୀ ପ୍ରାରମ୍ଭରେ ଦେଶରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ ବୋଲି ରିପୋର୍ଟରେ କୁହାଯାଇଛି। ଆଇଆଇଟି କାନପୁରର ଗବେଷକମାନେ ଗୁସିଆନ୍ ମିକ୍ସଚର ପରିସଂଖ୍ୟାନ ଟୁଲ୍ ବ୍ୟବହାର କରି ତୃତୀୟ ଲହରର ପୂର୍ବାନୁମାନ କରିଛନ୍ତି। ଗବେଷକମାନେ ଭାରତର ପ୍ରଥମ ଓ ଦ୍ୱିତୀୟ ଲହର ଏବଂ ନିକଟରେ ବିଭିନ୍ନ ଦେଶରେ ଓମିକ୍ରନ୍ ସଂକ୍ରମଣର ତଥ୍ୟକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଗବେଷକଙ୍କ ରିପୋର୍ଟ ମୁତାବକ ଦେଶରେ ପ୍ରଥମ କୋଭିଡ୍ ସଂକ୍ରମଣର 735 ଦିନ ପରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସବୁଠୁ ଅଧିକ ରହିବ। 2020 ଜାନୁଆରୀ 30ରେ ଦେଶରେ ପ୍ରଥମ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ହିସାବକୁ ନେଲେ ଡିସେମ୍ବର 15 ତାରିଖରୁ ଦେଶରେ କୋଭିଡ୍ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଫେବୃଆରୀ 3ରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ ବୋଲି ଗବେଷକମାନେ କହିଛନ୍ତି। ଆଇଆଇଟି କାନପୁରର ଗଣିତ ପରିସଂଖ୍ୟାନ ବିଭାଗର ଗବେଷକମାନେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଓମିକ୍ରନ୍କୁ ନେଇ ଏବେ ଚିନ୍ତା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି 2 ଅଧ୍ୟୟନ କହୁଛି ଓମିକ୍ରନ୍ର ବିଶେଷ ପ୍ରଭାବ ପଡ଼ିନପାରେ, କିନ୍ତୁ ପୂର୍ବପରି ଆମକୁ ସଜାଗ ରହିବା ପାଇଁ ପଡ଼ିବ। ଭିଡ଼ ନିୟନ୍ତ୍ରଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସର୍ଭିଲାନ୍ସ, ଟୀକାକରଣ, କୋଭିଡ୍ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଯେତେ ପଜିଟିଭ୍ ଚିହ୍ନଟ ହେବେ ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି କୁହାଯାଇଛି। ଏପଟେ ସଂକ୍ରମଣ ରୋକିବା ପାଇଁ ଟୀକାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 4,82,00,000 ଟିକା ଦିଆଯାଇ ସାରିଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସ୍ପଷ୍ଟ କରିଛନ୍ତି ରାଜ୍ୟରେ ଘରକୁ ଘର ଟିକାକରଣ ଜାରି ରହିଛି। 2,88,00,000 ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। 37,00,000 ଲୋକ ପ୍ରଥମ ଡୋଜ୍ ଟିକା ନେଇନଥିବା ବେଳେ 31,00,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। କରୋନା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନୂଆବର୍ଷ ଏବଂ ବଡ଼ଦିନ ପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। ଉଭୟ ବଡ଼ଦିନ ଓ ନୂଆବର୍ଷ ପାଇଁ ଗାଇଡ୍ଲାଇନ୍ ଆସିଛି। ଜିରୋ ନାଇଟ୍ ସେଲିବ୍ରେସନ୍ ହୋଇପାରିବ ନାହିଁ। ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ୍ କମିଶନର ଏକ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ ଅନେକ କଟକଣା ଲଗାଯିବ। କେବଳ ଚର୍ଚ୍ଚକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ବଡ଼ଦିନ ପାଳନ କରାଯାଇପାରିବ ନାହିଁ। କେବଳ ଚର୍ଚ୍ଚରେ ହିଁ ବଡ଼ଦିନ ପାଳନ କରାଯିବ। ବଡ଼ଦିନ ପାଳନରେ ମାତ୍ର 50 ଜଣଙ୍କୁ ଅନୁମତି ମିଳିବ। ସେପରି ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଜାରି କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଇପାରିବ ନାହିଁ। କୋଭିଡ୍ କଟକଣା ମାନି ମାତ୍ର 50 ଲୋକଙ୍କ ଭିତରେ ସୀମିତ ରହିବ ବଡ଼ଦିନ ପାଳନ, ତା ପୁଣି କେବଳ ଚର୍ଚ୍ଚରେ। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ନୂଆବର୍ଷ ପାଳନ ସମ୍ପୂର୍ଣ୍ଣ ବାରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତିପ୍ରକାଶ, 25ରୁ 2 ପର୍ଯ୍ୟନ୍ତ ଅର୍ଥାତ୍ ଏହି ସମୟରେ ଅଧିକରୁ ଅଧିକ ଲୋକ ଏକାଠି ହୁଅନ୍ତି, ସେଲିବ୍ରେସନ୍ କରନ୍ତି, ଜିରୋ ନାଇଟ୍, ବଡ଼ଦିନ, ବିଭିନ୍ନ ନ୍ୟୁ ଇୟର୍, ବହୁତ ସେଲିବ୍ରେସନ୍ର ସମୟ, ଏବଂ ଏହି ସେଲିବ୍ରେସନ୍ ବା ଲୋକ ଏକାଠି ହେବା
କରୋନାକୁ ନିମନ୍ତ୍ରଣ କରିପାରେ, ସେଇଥିପାଇଁ ଏସବୁ ଗାଇଡ୍ଲାଇନ୍ କି ଆଉ କ'ଣ କହିଛନ୍ତି ଏସ୍ଆର୍ସି ସ୍ପଷ୍ଟ ଭାବରେ? ସଂଗ୍ରାମ ଦେଖନ୍ତୁ, ଯେତେବେଳେ ଚାରୋଟି ଓମିକ୍ରନ୍ ଓଡ଼ିଶାରେ ଚିହ୍ନଟ ହେଇଛି ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ପୁରା ଆଲର୍ଟ ମୋଡ୍ରେ ଆସିଛନ୍ତି ଏବଂ ବିଚାର ବିମର୍ଶ କଲା ପରେ ଏସ୍ଆର୍ସି ଏକ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି ବଡ଼ ଦିନ ଆଉ ନୂଆ ବର୍ଷ ପାଇଁ। ଆଉ ଯୋଉ ଗାଇଡ୍ଲାଇନ୍ ଜାରି କରାଯାଇଛି ତାହା 25 ତାରିଖ ପାଖରୁ 1 ତାରିଖ ପର୍ଯ୍ୟନ୍ତ ହିଁ ସମ୍ପୂର୍ଣ୍ଣ ବଳବତ୍ତର ରହିବ ବୋଲି, ଯାହା ଏସ୍ଆର୍ସିଙ୍କ ଗାଇଡ୍ ମଧ୍ୟ 2 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ଆସିଛି। ପ୍ରଥମ କଥା ଆସୁଛି 25 ତାରିଖରେ ଯୋଉ ଚର୍ଚ୍ଚ ଗୁଡ଼ିକରେ ଭିଡ଼ ହୁଏ ତା ଉପରେ କଟକଣା ଲଗାଯାଇଛି। 50 ଲୋକଙ୍କ ଭିତରେ ହିଁ ଚର୍ଚ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ ବା ବିଭିନ୍ନ ଯୋଉ ଗହଳି ହେଇପାରିବ, 50 ଲୋକଙ୍କରୁ ଅଧିକ ହେଇପାରିବ ନାହିଁ। ତାରି ଉପରେ ସ୍ଥାନୀୟ ପ୍ରଶାସନ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ପାଳନ ହେଉଛି କି ନ ହେଉଛି ତା ଉପରେ ନଜର ରଖିବା ପାଇଁ କୁହାଯାଇଛି। ତା ସହିତ ଯୋଉମାନେ ଚର୍ଚ୍ଚର ଯୋଉମାନେ ମୁଖ୍ୟ ରହିଲେ ସେମାନଙ୍କୁ ପରାମର୍ଶ ଦିଆଯାଇଛି ସେଠି ଗହଳି କରିବେନି, କୋଭିଡର ବୈଧାନିକ ନିୟମ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି, ଯାହା ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବଡ ପଏଣ୍ଟ ରହିଛି 0 ନାଇଟ୍ ସେଲିବ୍ରେସନ, ତା ସହିତ ନ୍ୟୁ ଇୟର ସେଲିବ୍ରେସନ, ବିଭିନ୍ନ ପାର୍କ କଥା କୁହନ୍ତୁ, ହଲ୍ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ମଣ୍ଡପ କଥା କୁହନ୍ତୁ, କଲ୍ୟାଣ ମଣ୍ଡପ, ଏଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁ, ଯାହା ଗାଇଡ୍ଲାଇନ୍ରେ ଉଲ୍ଲେଖ କରାଯାଇଛି। 0 ନାଇଟ୍ ସେଲିବ୍ରେସନ ହେଇପାରିବନି 31 ତାରିଖ ରାତିରେ, ତା ସହିତ ନୂଆ ବର୍ଷର ସେଲିବ୍ରେସନ ଭୋଜି ତାରି ଉପରେ ରୋକ ଲଗାଯାଉଛି। ତା ସହିତ ଆଉ ଗୋଟିଏ କଥା କୁହାଯାଇଛି, ଯୋଉ ବିଭିନ୍ନ ପବ୍ଲିକ ପ୍ଲେସ୍ରେ ବିଭିନ୍ନ ଯୋଉ ପର୍ଯ୍ୟଟନ ସ୍ଥାନରେ ଯୋଉ ବଡ଼ ଭୋଜି କରାଯାଏ ତାର ଉପରେ ମଧ୍ୟ ରୋକ ଲଗାଉଛନ୍ତି ରାଜ୍ୟ ସରକାର। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ କୁହାଗଲା ଯେ ବାହାଘରକୁ ଅନୁମତି ମିଳୁଛି କିନ୍ତୁ ରିସେପ୍ସନ ପାଇଁ ମଧ୍ୟ ଅନୁମତି ମିଳୁନି, ଯୋଉ କଥା ଯୋଉ ରିସେପ୍ସନ ପାର୍ଟି ହଉଛି, ବଡ଼ ବଡ଼ ଗ୍ୟାଦରିଂ ହଉଛି, ତାରି ଉପରେ ମଧ୍ୟ ଅନୁମତି ମିଳୁନି। ତା ସହିତ ଏଇ ଯୋଉ ଅନ୍ତିମ ସଂସ୍କାର ସେଗୁଡିକ ପାଳନ କରିବା ପାଇଁ କୁହାଯାଇଛି, ଉଇଥ୍ କୋଭିଡ ପ୍ରୋଟୋକଲ୍ରେ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି, ଅଧିକ ଗୁରୁତ୍ୱ ଦିଆଯାଉଛି ଯୋଉଠି ଗ୍ୟାଦରିଂ ନ ହବ। ତା ସହିତ ସୋସିଆଲ ଗ୍ୟାଦରିଂ, ରାଲିଜ, ଅର୍କେଷ୍ଟ୍ରା ତାରି ଉପରେ ମଧ୍ୟ କିଛିଟା ରୋକ ଲାଗୁଛି, ଯୋଉ କଥା ଏସ୍ଆର୍ସି ପାଖାପାଖି 6-7ଟି ମଧ୍ୟ ଫର୍ମୁଲା ବା ଯୋଉ 7 ସୂତ୍ରୀ ଫର୍ମୁଲା ଆଣିଛନ୍ତି କିଭଳି ଭାବରେ ଓମିକ୍ରନର ମୁକାବିଲା କରାଯିବ। ଯେହେତୁ ଆପଣ ଜାଣିଥିବେ 25 ତାରିଖ ପାଖରୁ 2 ତାରିଖ ପର୍ଯ୍ୟନ୍ତ ଗୋଟେ ସେଲିବ୍ରେସନର ମୁଡ୍ ଥାଏ, ତେଣୁ କୋଉଠି ନା କୋଉଠି ଯଦି ଟିକେ ଏପଟ ସେପଟ ହୁଏ ତାହେଲେ ସଂକ୍ରମଣ ବଢିପାରେ। ଗତକାଲି ଯୋଉଭଳି ଭାବରେ ଚିତ୍ର ଆସିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ଯୋଉଭଳି ଭାବରେ ଚିତ୍ର ଆସିଲା, ଯାହାକୁ ନେଇ ସରକାର ଚିନ୍ତା କଲେ, ବିଚାର ବିମର୍ଶ କଲେ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ସହିତ ଗୋଟେ ଆଲୋଚନା କରି ଏଭଳି କିଛିଟା ବଡ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତା ସହିତ ଆଉ ଗୋଟେ ବଡ କଥା ସଂଗ୍ରାମ ଦେଖନ୍ତୁ, ପିଏମ୍ଏଟି ମଧ୍ୟ ଯୋଉ କଥା ରମଣ ମହାନ୍ତି ସୂଚନା ଦେଇଛନ୍ତି, ଓମିକ୍ରନ 5 ଗୁଣା ଅଧିକ ବଢୁଛି ଏବଂ ଓଡ଼ିଶାରେ ମଧ୍ୟ 4ଟି ଓମିକ୍ରନ ଭେରିଏଣ୍ଟ ଚିହ୍ନଟ ହେଲେଣି, ଆହୁରି ମଧ୍ୟ 4 ଜଣଙ୍କର ସାମ୍ପୁଲ ଯାଇଛି ଜିନୋମ ସିକ୍ୱେନ୍ସି କରିବା ପାଇଁ, ଯେହେତୁ ବିଦେଶ ଫେରନ୍ତ ଆସୁଛନ୍ତି, ତେଣୁ ଟ୍ରିପୁଲ ଲେୟାର ମାସ୍କ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଡିଏମ୍ଏଟି, ନହେଲେ N95 ମାସ୍କ ପିନ୍ଧିବା ପାଇଁ କହିଛନ୍ତି। ତେଣୁ କିଭଳି ଭାବରେ ଏଇ ଯୋଉ ସଂକ୍ରମଣକୁ ବଢୁଛି, ତେଣୁ ଓମିକ୍ରନ ଭେରିଏଣ୍ଟ ଆସିଲାଣି, ଆପଣ ଦେଖନ୍ତୁ ଏଇ 23 ଦିନ ଭିତରେ ଭାରତରେ ପାଖାପାଖି 350+ ମଧ୍ୟ ଓମିକ୍ରନ ଚିହ୍ନଟ ହେଇଗଲାଣି ଏବଂ ଓଡ଼ିଶାରେ ମଧ୍ୟ ବଢୁଛି, ଯାହାକୁ ନେଇ ରାଜ୍ୟ ସରକାର ଚିନ୍ତା ବଢିଛି କିଭଳି ଭାବରେ ମୁକାବିଲା କରିବା ପାଇଁ। ଅନ୍ୟପଟେ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି ଯେ ବିଭିନ୍ନ ଗ୍ୟାଦରିଂ ପଏଣ୍ଟ ଯୋଉଠି ଗ୍ୟାଦରିଂ ହଉଛି ହାଟ ବଜାର ସେଠି ଏନ୍ଫୋର୍ସମେଣ୍ଟକୁ କଡାକଡି ପାଳନ କରିବା ପାଇଁ କୁହାଯାଉଛି, ଯେ ଲୋକ ଯୋଉମାନେ ଭାଉଲେସନ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ କୁହାଯାଇଛି। ତା ସହିତ ମେଡିକାଲକୁ ପୁରା ଆଲର୍ଟରେ ରଖିବା ପାଇଁ କୁହାଯାଇଛି, ସରକାରୀ ବେସରକାରୀ ହସ୍ପିଟାଲ ରହିଛି ସେଠି ICU ଭେଣ୍ଟିଲେଟର ଅକ୍ସିଜେନ ସବୁ ରେଡି କରିବା ପାଇଁ କୁହାଯାଇଛି, ତାରି ଭିତରେ ଏସ୍ଆର୍ସି ନୂଆ ଗାଇଡ୍ଲାଇନ୍ ମଧ୍ୟ ଆଣିଛନ୍ତି ସଂଗ୍ରାମ। ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।